ଆପଣ ଯଦି ପାନ ମସଲା ବା ଗୁଣ୍ଡି ଖାଉଛନ୍ତି ତେବେ ସାବଧାନ। ଅସଲିରୁ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟୁଥିବା କଟକ ସହରରେ ଯୋଡ଼ି ହେଉଛି ନୂଆ ଫର୍ଦ୍ଦ। କଟକ ପୋଲିସ ଆଉ ଏକ ଅପମିଶ୍ରିତ ଜର୍ଦ୍ଦା ଗୋଦାମ ଠାବ କରିଛି। ଶୁଖିଲା ପତ୍ରଗୁଣ୍ଡ, କାଠଗୁଣ୍ଡ, କୁଣ୍ଡା, ଇଥାନଲ ଓ ମିଥାଇଲ ଭଳି କେମିକାଲରେ ପ୍ରସ୍ତୁତ ହେଉଛି ଜର୍ଦ୍ଦା। ତା ପାଇଁ କଞ୍ଚାମାଲ ଆସୁଛି କଲିକତାରୁ, ଆଉ ଲୋକଙ୍କ ନଜରରେ ଏହାକୁ ଅସଲି ପରିଚୟ ଦେବା ପାଇଁ ଗଣେଶ, ସୁଦାମ, ହରିଡ଼ା ଭଳି ନାମୀଦାମୀ ବ୍ରାଣ୍ଡ କମ୍ପାନୀ ନାଁରେ ପ୍ୟାକେଟ କରାଯାଇ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଛି। ଆକ୍ଚୁଆଲି ସୋର୍ସ ମାଧ୍ୟମରେ ଆମକୁ ଖବର ଦେଲା ଯେ ଆକ୍ଚୁଆଲି ଏଇ ଜାଗାରେ ଏଇଭଳିଆ ନକଲି ଗୁଣ୍ଡି ଏବଂ ଜର୍ଦ୍ଦା ଚାଲୁଛି ଏବଂ ଅନ୍ୟ ବ୍ରାଣ୍ଡ ନେଇ ଚାଲୁଛି, ଯାହାର କିଛି ମଧ୍ୟ କୌଣସି ଡକ୍ୟୁମେଣ୍ଟ ନାହିଁ। ସେ ତ ଯାହା ଆପଣମାନଙ୍କୁ ମୁଁ ଦେଖେଇଲି ତାର କୌଣସି ସ୍ମେଲ ହିଁ ନାହିଁ, ଗୁଣ୍ଡିର ବା ଜର୍ଦ୍ଦାର ପୁରା ଗଣ୍ଡ ଭଳିଆ ଦିଶୁଛି, ନକଲି ପୁରା ହିଁ ଅଛି। ଏବେ ଏଇ ଯେଉଁ ଦୁଇଟା ଗୋଦାମ ଆମେ ଖୋଲିଛୁ, ଏବେ ସେଟା 5-6 କ୍ୱିଣ୍ଟାଲ ପାଖାପାଖି ହେଇଯିବ, ସେଗୁଡ଼ିକ ଜବତ କରାଯାଇଛି। ଆହୁରି ଆଗରେ ମଧ୍ୟ ଦୁଇଟା ଅଛି ନିଶ୍ଚିତ। ଯାହା ଆମେ ପ୍ରାଥମିକ ବୁଝିବାରୁ ଜାଣିପାରୁଛୁ ଯେ ସେ ଲୋକ କହୁଥିଲା ସେ ଏଇଟାକୁ ଭଦ୍ରକ ଏବଂ ଜଗତସିଂହପୁର ଏବଂ ତା ସହିତ ଲୋକାଲ ହାଟମାନଙ୍କରେ ମଧ୍ୟ ଏଗୁଡ଼ିକୁ ସେ ବିକେ। ବହୁତ କ୍ଷତିକାରକ ଯେଉଁ କେମିକାଲ ନାଁ ଲେଖା ହେଉଛି ଫିନାଇଲ ଏବଂ ମିଥାଇଲ, ଯେଉଁଗୁଡ଼ାକି ଘର ୟୁଜ୍ରେ ଏଗୁଡ଼ିକୁ ସିଏ ବି ନିଜେ ଜାଣିନି କ'ଣ, ସେ କାଲକାଟରୁ ଏଗୁଡ଼ିକୁ ସେ ଇମ୍ପୋର୍ଟ କରେ ସବୁ ମଗାଏ। ଏ ପାଖାପାଖି 2007ରୁ ତାର ଏଗୁଡ଼ା ଚାଲୁଛି। କଟକ କମିଶନରେଟ୍ ପୋଲିସର ଏ ହେଉଛି 24ତମ ଚଢ଼ାଉ। ସାସଳରେ ଥିବା ଏହି ଗୋଦାମରୁ 10-12 କ୍ୱିଣ୍ଟାଲ ଅପମିଶ୍ରିତ ଜର୍ଦ୍ଦା ଓ କଞ୍ଚାମାଲ ଜବତ ହୋଇଛି। ବିଷାକ୍ତ ଜର୍ଦ୍ଦା ପ୍ରସ୍ତୁତ ପରେ କଟକ, ଭଦ୍ରକ, ବାଲେଶ୍ୱରକୁ ବିକ୍ରି ପାଇଁ ପଠାଯାଉଥିଲା। ଏହି ଗୋଦାମ ପ୍ରାୟ 2007ରୁ ଚାଲି ଆସୁଥିଲା। ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି କଟକ ପୋଲିସ। ତେବେ ଜବତ ସମୟରେ ଖାଦ୍ୟ ସୁରକ୍ଷା ବିଭାଗର ଏକ ଟିମ୍ ଆସି ସମସ୍ତ ଜର୍ଦ୍ଦା ଓ ଗୁଣ୍ଡିକୁ ଯାଞ୍ଚ କରିଥିଲେ। ଏହା ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ପୂର୍ବରୁ କଟକ ସଦର ଅଞ୍ଚଳରେ ନକଲି ଚାପତି, ଏବେ ନକଲି ପାନ ମସଲା ଜର୍ଦ୍ଦାକୁ ଜବତ କରିଛି ସଦର ଥାନା ପୋଲିସ। ସେପଟେ କଟକ କମିଶନରେଟ୍ ପୋଲିସ ଏହାକୁ ମିଶାଇ 24ଟି ନକଲି ଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଉପରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।